ରାତିରେ ଯାହା କରୁଥିଲ ସବୁ ମୁଁ ଦେଖିଛି ଯେ ସେ ଝରକା ବାଟ ଥାଇକି ପୁରା ଖେଳ, ପୁରା ପୁରା ଅଭଦ୍ର ଯାହା କୁହନ୍ତି। ଯାହା କହୁଛୁ ସେୟା କରିମି ଯେ ତୁ ଆଉ କଣ କରିମି କହ, ଆଉ ହେଲେ ସେଇ ଜିନିଷ କାହାକୁ କହିବାର ନାହିଁ। ଏତେବେଳେ ବାବା ଗୋଟେ ଠିକ କଥା କହିଲେ, ଝିଅ ନେଇକି ପଳା। ମୁଁ ଝିଅ ନେଇକି କେବେଠୁ ପଳଉଲିଣି ଯେ ମୋ ଝିଅଟା ପଟିରେ ଚିମି କୁଆଡ଼େ ଯୋଉ ମୋ ଜେଜେ କଥା, ମୋ ଜେଜେକୁ ତେଲ ମାରିଦେଇ କେହି ନାହାନ୍ତି। ସେଦିନ ମୋ ଜେଜେ ତା ଆତ୍ମା କଥା ସେ ନିଜେ ଜାଣିକି ନିଜକୁ ବାଧିଲା, ଯେମିତି ବାପାକୁ କହିଲା, ମୋ ବାପା ଶୁଣିଲାନି ତା କଥା। ସେଦିନ ମୋ ଜେଜେ ଗୋଟେ ପଟେଇଲା, ନେଇକି ପଳେଇଲା। ସେ ବୁଢା ତ ଚଢିମି ଚଢିମି ହେଇକି ହିଷ୍ଟ୍ରି ହେଇକି ଗାଁରେ ଝିଅ ନେଇକି ପଳେଇଲା, ଆଉ ତମେ କଣ ସେଇଭଳିଆ ହେବାକୁ ବସିଛ ନା କଣ? ଓକେ। ଏ ଧନ, ଏ କଣ ମନ ଦୁଃଖରେ ଛିଡା ହେଇଛ? କଣ ମଜା ଆସିଲା ନେଇକି? ନା ଧନ, ମଜା ତ ଆସିଲା ଧନ, କିନ୍ତୁ ବାହା ହେବା ପୂର୍ବରୁ ଏ କାମ କରିବା ଧନ ବହୁତ ପାପ। ଧନ, ଭରା ଯୌବନଟାକୁ ତୁମେ ଗୋଳିଆ କରିଦେଇଛ, ଆଉ କଣଟାରେ ମାଛ ରହିବେ? ଧନ, ମାଛ ରହିବେନି କାହିଁକି? ଆବେ ଚାରା ପକେଇକି ନାଠି ପକେଇମି ମୁଁ, ମାଛ ରହିବେନି। ଆରେ ପୁଅ, ତୁ ପଳେଇବା ଆଉ ଭାଇ, ଲୋକମୁଣ୍ଡା ଦିଅ ନା ବାପା, ଆଉ ଲୋକମୁଣ୍ଡା ଦିଅ ନା। ଏ ବାଳ ଛାଡ, ତୁ ମୋତେ ବାପା କହିବାର ଅଧିକାର ହରେଇ ସାରିଛୁ। ଆଉ ତୁ ଯଦି ମୋ ଭଲ ଚାହୁଁଛୁ ତାହେଲେ ପଳା, ଏଇ ଗାଁ ଛାଡିକି ପଳା। ଆଉ କାଲି କଣ କରୁଥିଲ ମୁଁ ଟିକେ ଦେଖି ଯାଇଛି, ପୁରା ଭଦ୍ରଲୋକ ଭଳିଆ ପୁରା ବସି ପଡ଼ିଛ। କାଲି ରାତିରେ ଯାହା କରୁଥିଲ ସବୁ ମୁଁ ଦେଖିଛି ଯେ ସେ ଝରକା ବାଟ ଥାଇକି ପୁରା ଖେଳ, ପୁରା ପୁରା ଅଭଦ୍ର ଯାହା କୁହନ୍ତି। ଏଇ ଶୁଣ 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 ଶୁଣ, କଣ ତୁ ସକାଳୁ ପହରୁ କହୁଛୁ ଦେଖିଦେଇଛି ଦେଖିଦେଇଛି? କାଲି ମୁଁ କଣ କରିଦେଲି ତୁ ଦେଖିଦେଲି ଦେଖିଦେଲି କହୁଛୁ? ମୁଁ ଯାଇଥିଲି ଆଜି ମାର୍କେଟ ବି, ମୋତେ କହିଲୁ ତୁ ଦେଖିଦେଇଛି। କଣ ହେଇଛି ତୋର? କଣ ଛୋଟ ପିଲାଟା ଏମିତି ହଉଛୁ? ତୁ କହିଲି କଣ ତୁ ଦେଖିଦେଇଛୁ ମୋତେ ବୁଝେଇ କହିଲୁ। ମନରେ ପକଉନ, ରାତି ତୁମେ କଣ କରୁଛ? କଣ ମୁଁ ମନରେ ପକେଇବି? କଣଟା ମୁଁ ଦେଖିଦେଇଛି, କଣଟା କରିଦେଇଛି? ଆଚ୍ଛା ମନରେ ପକ, ଭାବ ରାତିରେ ତୁମେ କଣ କରୁଛ। ତୁ ସେଇ ଜିନିଷ ଦେଖିଦେଇନୁ ତ? ତୁ କାଲି କେମିତି ଦେଖିଲୁ? ତୁ କୋଉଠି ଥିଲୁ? ଭାଇ, ତୁମ ଝରକା ବାଟେ। ତୁମେ ଭାଇ ଏଇଠିକି ଆସିକି କହୁଛ ଯେ ଝିଅ ପଛରେ ପଡ଼ିବନି, ଜୀବନ ବର୍ବାଦ ହେଇଯିବ। କାଲି ରାତିରେ ତୁମେ ଯେମିତି ହଉଥିଲ, ମତେ ନାଗୁଛି ଗୋଟେ ବାଘଟେ ଦିନ ଘରେ ପଶି ଯାଇଛି କି। ଆଉ ମୁଁ ଯାହା କହୁଛୁ ସେୟା କରିମି ଦେ ତୁ ଆଉ କଣ କରିମି କହ, ଆଉ ହେଲେ ସେଇ ଜିନିଷ କାହାକୁ କହିବାର ନାହିଁ। ବେଶୀ ବଡ଼ କଥା ନୁହେଁ, ଏ ଖାଲି ଭାଉଜଙ୍କ କତିରେ କହିକି ନା ମୋ ବାପାଙ୍କ କତିରେ କହିକି ବାହାଘରଟା ମୋର କରିଦିଅନ୍ତା। ଆଉ ବୟସ କେତେ ହେଲାଣି? ତୁ କେତେ ବର୍ଷ ହେଲାଣି ଯେ ତୁ ଏମିତି ବାହାଘର ବାହାଘର ହଉଛୁ? ହେଁ, କାଲିକା ଛୁଆ ତୁ କ୍ଷୀର ପିଉଥିଲୁ, ମୁଁ ତ ଦେଖିକି ଆସିଥିଲି। ତା ମାନେ କଣ କହୁଛ ଭାଇ, ଗାଁ ଲୋକଙ୍କ କତିରେ ହାଲା କରିଦେମି? ନା ନା ନା, ତୁ କଥାଟାକୁ ଚାପିକି ରଖ। ଖବର ସବୁ କଣ ଏବେ? ସିଏ କହିଲା ଗୋଟେ ଶୁଣିତେ ପାଇଛି ସେ ଝିଅଟି ନେଇକି ପଳେଇଛି। ଆରେ ହଁ ମୋ ଭାଇ, ସିଏ ଗୋଟେ ଝିଅ ନେଇକି ପଳେଇଛି। ସେ ଗୋଟେ ଡାଇଲଗ ମାଚି ଜାଣିଛ ନା, ବାପାର ସବୁ ଭୁଲ। ଯଦି ସେ କହୁଥିଲା ବାହା ହବ ବାହା ହବ, ତାର ବାହାଘର କରିଦିଅନ୍ତୁ। କାହିଁ ସେ ଝିଅ ଝିଅ ନେଇକି ପଳେଇଛି, ବୁଢ଼ା ବୁଲୁଛି ବାହାରେ। ଯଦି ଭୁଲ ମୋ ବାପାର ଭୁଲ। ଆରେ ବୁଢ଼ା କହିଲା ମୁଁ ବାହା ହେମି, ମୋ ବାପା ତାର ବାହାଘର କଲାନି, ଆଉ ବୁଢ଼ା ଧଇଲା ଚାଲିଲା। ଆରେ ବୁଢ଼ା ଡାଇଲଗଟା କଣ ଜାଣିଛ ନା? ଆରେ ବୁଢ଼ା କହିଲା ପ୍ରେମ ଦେଖେନି ଜାତି ଧର୍ମ, ପ୍ରେମ ଦେଖେନି ଟଙ୍କା ପଇସା, ପ୍ରେମ ଦେଖେନି ବୁଢ଼ା ଟୋକା। ହଁ, ସେଇଥିପାଇଁ ଗୋଟେ କଷି ଟୋକିଟାକୁ ନେଇ ପଳେଇଛି। ଏ ବୁଢ଼ାଟା ଏମିତି କଣ ହଉଛି? ବିଷ ବିଷ ଦେଇକିନା ମାରିଦଉନ। ସେଟା ବୁଢ଼ା ବା ଧରା ଯାଇନା ସିନା ତାକୁ ବିଷ ଦେବୁ। ସେ ତ ସେଟା ନେଇକି ତାର କୁଆଡ଼େ ସୁରଟ କି ତାର କୁଆଡ଼େ ଯାଉଛି, ତାର ବୁଲୁଛି ଘେରା ଘେରା ହେଇକି। ଶଳା ଦିନ 10ଟା ହେଲାଣି, ଟୋକାଟା କୁଆଡ଼େ ଗଲା ତାର ଦେଖା ଦର୍ଶନ ନାହିଁ। ଶଳା ବୁଲୁଛି ତ ବୁଲୁଛି, ସକାଳୁ ପହରୁ ଖାଲି ବୁଲୁଛି ସେ ଅଭଦ୍ର ଟୋକା ସହିତ। ଗାଁ ତ କିଛି କାମ ହେଲା ନାହିଁ। ଶଳା ଆଜି ଆସୁ ଘରକୁ, ପାଠ ସାର ନାହିଁ, ଗଣିତରେ ମାତ୍ର 3 ରହିଥିଲା, ଇତିହାସ 2। ଆସୁ ଶଳା ଆଜି ଘରକୁ, ତାର ମୋର କଥାବାର୍ତ୍ତା। ତା ଜେଜେ ତ ନେଲା ଗୋଟେ ଝିଅ ନେଇକି ପଳେଇଛି, ସେ ନାତି ବି ଏଠି ସେଇ ଚକରରେ ରହିଯାଉଛି। ଆଚ୍ଛା ବାବୁ, ସକାଳୁ ପହରୁ କୁଆଡ଼େ ଯାଇଥିଲ? ଆଚ୍ଛା ଆଜ୍ଞା, ସକାଳୁ ପହରୁ ଯାଇଥିଲି କୁଆଡ଼େ? କୁଆଡ଼େ ବୁଲତେ ଯାଇଥିଲେ ସକାଳୁ ପହରୁ? ଏବେ ଘରକୁ ଆସିବା ହେଲା, ଖାଇବା ପିଇବା ବୁଲିଲ, ପାଠଶାଠ ପଡ଼ିବନି। ଗଣିତ 3, ଇଂଲିଶ 4, ବଢ଼ିଆ ପାଠ ପଢ଼ୁଛ। ବା ବାପା ମାଆଙ୍କର ବଢ଼ିଆ ନାଁ ରଖିବ। ଆଉ ନାଇଁ, ମୁଁ ସାଙ୍ଗ ପିଲାଟା ବୁଲୁନଥିଲି, ମୁଁ ଏଇଠି ବସିଥିଲି ଭାଇ ସେଇଠି। ମୁଁ କୁଆଡ଼େ ଯାଇଥିଲି? କୁଆଡ଼େ ଯାଇନି। ତୁ ବସିଥିଲୁ ମୋ ଜଣା ଅଛି। ତୁ କାଲି ଯାଇ କ'ଣ ନାଳୁ କତିରେ କାଲି ଯାଇ କ'ଣ କହିଛୁ? ହେଁ, ବାପାଙ୍କୁ କହ ବାହାଘର କରିଦେବେ। ତୁ ବେଶୀ ବାହା ହଉଛୁ। କେତେ ବର୍ଷ ତ ହେଲାଣି ବାହା ବାହା ହଉଛୁ? ତା ଜେଜେ ତ ଗୋଟେ ଝିଅ ନେଇକି ପଳେଇଛି, ତା ତା ଦେଖା ତୁ କହୁଛୁ ବାହା ହେମି? ଏତେ ଛୁଆ ବେଳୁ ତୁ ନାଳୁ ଭାଇ କାଲି କ'ଣ କହିଛୁ? ହେଁ, ବାପାଙ୍କୁ କହ ବାହା, ଭାଉଜ କତିରେ କହିଦେବେ ବାହା ହେମି। ହେଁ, ଭାଉଜ ବାପା କତିରେ କହିବ। ଜେଜେ ତ ଗୋଟେ ଝିଅ ନେଇକି ପଳେଇଲାଣି। ଏ ତୋର ଇଚ୍ଛା ହଉଛି ଯଦି ବାହା କାହାକୁ ନେଇକି ପଳା, ଆଉ ତତେ ବାହାଘର କରିହେବନି। ତୁ ପାଠଶାଠ ନାଁ ଗାଁ ନାହିଁ, ପୋଷିବୁ କେମିତି? ସେ ଏତେ ଅଭଦ୍ର, ଆଜି ତ ଏମିତି ହଉଛୁ। ଜେଜେନା ଜେଜେ ତ ପରମ ଅଭଦ୍ର। ସେ ବୁଢ଼ା ଭାଇ କୋଉଠି ନା କୋଉଠି ଅଛି, ତା ଖବର ମିଳୁନି। ତୁ ପୁଣି କହୁଛୁ ଝିଅ ନେଇକି ପଳେଇବି। ଯଦି ଇଚ୍ଛା ହଉଛି ନେଇକି ପଳା, କାହା ଗାଁ ଲୋକ ବାହାର କରା, ବାପାକୁ କହ ବାହାର କରିବୁ। ଏତେବେଳେ ବାବା ଠିକ କଥା କହିଲା, ଝିଅ ନେଇକି ପଳା। ମୁଁ ଝିଅ ନେଇକି କେବେଠୁ ପଳଉଲିଣି ଯେ ମୋର ଝିଅଟା ପଟିରେ ଚିମି କୁଆଡ଼େ ଏଣ୍ଡୁଅ ଯାଇ ସାର ବୁଦା। ମୋର ତ ମୂଳରେ ମାଇପ ନାହିଁ, ମୁଁ ସେଟା ବୁଲି ବୁଲି ତୁମରି ଗୋଡ଼ ତଳେ। ମୋ ଜେଜେ କ'ଣ ବୁଢ଼ା ହେଲେ ସେଟା ପଠେଇ ଦେଇଥିଲା ବୋଲେ ନେଇକି ପଳେଇଛି, ମୁଁ ନହେଲେ ପଠାନ୍ତି ନା। ତୁମେ ମୋ ଜେଜେ ଦୁଃଖ କଥା ବୁଝିଲ ନାହିଁ। ମୋ ଜେଜେ ଲାଷ୍ଟ କ'ଣ ହେଲା, ତ ଆପଣ ମୋ କଥା ଜମା ବୁଝୁ ନାହିଁ, ସେଥିପାଇଁ ବାପା ତୋର ନେଇକି ପଳେଇଲା। ଏଟା ଆମ ବଂଶ ଦୋଷ, ମାନେ ତୋ ବୁଢ଼ା ବାହାର ଦୋଷ ଏଟା। ଆଉ ସେ ମାଇକିନା ଯେ ଝାଟିଲା, ତୋ ମାଇକିନା ମାନେ ତୋ ମା ଏ ଶଳା ତୋ ମୁହଁଟା ବଢ଼େ, ତୁ ଏ ବୟସରୁ କେମିତି ଝିଅ ନେଇକି ପଳେଇବି ବୋଲି ମେଞ୍ଚ ତ ହେଲେ ଝିଅ ନେଇକି ପଳେଇବି। ଆଉ ଜେଜେ ତ ଶିଖିଛି, ଆଉ ଯା ତୁ ପଳା ଶଳା, କି ଦରକାର ନାହିଁ ମୋର ତୋ ରହିବା। ସେ ଆସୁ ସେ ମାଇକିନା ସନ୍ଧ୍ୟା ବେଳକୁ, ତା କଥା ହେବା ଯା। କ'ଣ କହିଲା ବାପା, ଆଜିକାଲି ଟୋକା କ'ଣ ପାଠ ପଢ଼ୁନାହାନ୍ତି? ଯଦି ପାଠ ନ ପଢ଼େ, ଚାକିରି ନ କଲେ ସିଏ କ'ଣ ପାଉନାହାନ୍ତି? ମୁଁ ଟିକେ କହିଦେବି ବୋଲେ ବାହା ବୋଲି ତୁମ ଉପରେ ବିଚିଲ, ତୁ ପାଠ ପଢ଼ୁନୁ, ସାଠ ପଢ଼ୁନୁ, କ'ଣ ବାହା ନା କ'ଣ ପୋଷିବୁ? ସୁରଟେ ଯେମିତି ଖଟିକି ବସିବୁ, କେମିତି ବସିବୁ? ତୋ ବାପା କ'ଣ ସବୁବେଳେ ଗେଁ ଗେଁ ହେଉଛି? ଝଗଡ଼ା ନାଗୁଛ ସକାଳୁ ପରୁ, ଝଗଡ଼ା କରୁଛୁ ଘରେ? ଆଉ କହିମି ନାଇଁ ନା, ବାପାଟା କ'ଣ ଜମା ବୁଝୁନି ଜମା। ମୋର କ'ଣ ବସ୍ ହଉନି ନା ବାଇଦେ? ବାପାଟା ଜମା ବୁଝୁନି, କହୁଛ ଜେଜେ ନେଇଯାଇଥିଲା, ତୁ ନେଇଯାଇଛୁ। ତୋ ଜେଜେ ଗୋଟେ ଝିଅଟା ନେଇକି ପଳେଇଲା, ତୁ ଗୋଟେ ହିଷ୍ଟ୍ରିଆ ଭଳିଆ କ'ଣ ହଉଛୁ କହନି? ତୋ ଶଳା ଜେଜେ ଗୋଟେ, ତୁ ଶଳା ବଡ଼ ହିଷ୍ଟ୍ରିଆ ତମ ଭଳିଆ ଘରେ ଦିଟା। ଜେଜେର ଦୁଃଖ କଥା, ଜେଜେର କିଏ ତଳ ତୈଳ ମାରିଦେବ, କିଏ ତୈଳ ଜେଜେ କଥା। ମୋ ଜେଜେକୁ ତେଲ ମାରିଦେଇତେ କେହି ନାହାନ୍ତି। ସେଦିନ ମୋ ଜେଜେ ତା ଆତ୍ମା କଥା ସେ ନିଜେ ଜାଣିକି ନିଜକୁ ବାଧିଲା, ଯେମିତି ବାପାକୁ କହିଲା, ମୋ ବାପା ଶୁଣିଲା ନାହିଁ ତା କଥା। ସେଦିନ ମୋ ଜେଜେ ଗୋଟେ ପଟେଇଲା, ନେଇକି ପଳେଇଲା। ଆଉ ସେଇଭଳିଆ ସାଙ୍ଗ, ମୋ ଦୁଃଖ ବୁଝତେ କେହି ନାହାନ୍ତି। ମୋ ବାପାକୁ କହୁଛି, ମୋ ବାପା ଖାଲି ଗେରେ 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 ହଉଛି। ତୋ ବାପା ତୁ ଗୋଟେ କାହିଁ ହିଷ୍ଟ୍ରିଆ ଭଳିଆ ହଉଛୁ? ଜେଜେ ତ ହେଲା ହେଲା, ପୁଣି ତୁ। କାକୁଡ଼ିଟା ନେଇଯାଇଛି, ଏଇନା ଚୋବେଇ ଚୋବେଇ ଖାଉଥିବ। ମୁଁ ତ କଷି କାକୁଡ଼ି କ'ଣ କଷି ଭେଣ୍ଡିଟା ବି ପାଉନି। ମୋ ଜେଜେଟା ତା ଭାଗ୍ୟରେ ଲକ୍ ଅଛି। ଜେଜେ ତୋତେ ଜୁଆର ହେଇଥିଲେ ତ ଦେଖା ନଥିଲା, ଏଠି ଘର ଦ୍ୱାର ରୋଷେଇ କରି ବୋଧେ ମୁଁ ବୋଧେ ଖାଇନି, ଆଉ ତୋତେ ଆଣିଛି ଏଠି ଦେଖିବା ପାଇଁ। ଆଉ ମୁଁ ଯାଜପୁର ପଳେଇଥିଲି ସପିଂ କରତେ, ଆଜି 50% ଡିସକାଉଣ୍ଟ ଚାଲିଥିଲା ତ। ହଇତା ଏଠି ଘର ଭିତରେ ବସିଛି, ତୋର ଆହୁରି ରଙ୍ଗ ବାହାରୁଛି ନା? ଯାଇକି ବାହାରେ ଯାଇ ସପିଂ କରିବୁ, ଟୋକା ଦେଖିକି ଆସିବୁ, ଟୋକା ବାହାରେ ଯାଇକି ଚାଷ କରିଦେଇ ଯିବ। ଆଉ ଶଳା ବୁଢ଼ୀ ହେଲା କ'ଣ କ'ଣ ବୁଲତେ ଶଳା ଟୋକା ଆମର ଯାଇ କ'ଣ ଟୋକାର ମୁହଁ ବେଶୀ ମାଇକିନା, ତୁ ବେଶୀ ବଢ଼ଉଛି। ମୁଁ ମୁହଁ ବଢ଼େଇଛି? ସକାଳେ ପୁଅ କହୁଥିଲା ତମେ କ'ଣ ଗେଜେ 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 ହଉଥିଲ। ମୁଁ ଖାଲିଟାରେ ଗେଜେ ଦେଉଛି? ମୋତେ ହିଷ୍ଟ୍ରିଆ ରୋଗ ହେଇଯାଉଛି, ଆଉ ଡାହାଣ ଯାଇଛି ନହେଲେ। ଆଉ ମୁଁ ଖାଲିଟାରେ ଗେଜେ ଦେଉଛି? ଆଉ ତୋ ପୁଅ ଯାଇ କାଲି କ'ଣ କହି ଜାଣିଛୁ? ନାଳୁ କତିରେ କହୁଛି, ବାପାକୁ କହ ମୋର ଟିକେ ବାହାଘର କରିଦେବ। ପୁଅର କେତେ ବର୍ଷ ହେଲେ ପୁଅ ବାହା ବୋଲି କହୁଛି? 15 16 ବର୍ଷ। ଆଉ ତୋର ଟିକେ ମାଗିନା ସବୁ କିଛି ଚଢ଼ି ହଉଛ ତମେ। କେତେ ଥର ଚଢ଼ିଲେ ମୋ ଉପରେ ତମେ ଜାଣିବ? ଖାଲି ତ ଚଢ଼ିମି ଚଢ଼ିମି ତମେ ହଉଛ। ସେ ବୁଢ଼ା ତ ଚଢ଼ିମି ଚଢ଼ିମି ହେଇକି ହିଷ୍ଟ୍ରି ହେଇକି ଗାଁରେ ଝିଅ ନେଇକି ପଳେଇଲା, ଆଉ ତମେ କ'ଣ ସେଇଭଳିଆ ହେବାକୁ ବସଛ ନା କ'ଣ? ଧନ ରଖିବି ଶପଥ ମୋର, ଫିଲ୍ମ କଲା ଭଳିଆ ବୁଢ଼ାଟାକୁ ମୁଁ କେତେ ଭଲ ପାଉଥିଲି। ସେଟା ବୁଢ଼ାଟା ମୋତେ ଆସି ଉଠେଇ ଆଣି ପଞ୍ଚୁଗୁଲି ସ୍କୁଲରେ ସେଟା ମୋତେ ରଖିଛି ନଈ କୂଳରୁ। ବୁଢ଼ାଟା ମୋତେ ଭଲ ପାଉଛି ବୋଲି କେତେ ଆଡ଼େ ଯାଇ କୁଆଡ଼େ ଯାଇଛି, କ'ଣ ଆଣିବ ଆମ ଦୁଇଟା ଖାଇମି ବୋଲିକା। ଯାହା ବି ହଉ, ଖାଇବା ଦେଉ କି ନ ଦେଉ, ବୁଢ଼ୀଟା ଯାହା ମନ ପୁରା ଖୁସି କରିଦେଲା। ବୁଢ଼ା ଭଳିଆ ବୁଢ଼ାଟା ଜମା ବି ପାଇବୁନି। କେତେ କ'ଣ କରିଛି, କେତେ ନଈ କେତେ ସମୁଦ୍ର ପାର ହେଇକି କୁଆଡ଼େ ଯାଉଛି ଖଟିଦେ। ଯାହା ବି ହଉ, ରାତିରେ ତ ଖଣ୍ଡେ ଶାନ୍ତି ଖଣ୍ଡେ ଦେଉଛି। ଆଉ ବୁଢ଼ା ରେଣ୍ଡମ ବୁଢ଼ା, ସବୁ ମାର୍କେଟରେ ଏକ ନମ୍ବର ବୁଢ଼ା ଯାଉଛି। ଧନ, ତୁମେ କୁଆଡ଼େ ଯାଇଥିଲ ସକାଳୁ ଭୋରୁ? ତୁମେ ଧନ କେତେ ଭଲ, ମୋତେ ନଈ କୂଳ ଆଣିକି ସ୍କୁଲରେ ରଖିଲ ସକାଳୁ ଭୋରୁ। ଧନ, ତୁମେ କୁଆଡ଼େ ଯାଇଥିଲ? କେତେ ସୁନ୍ଦର ତମକୁ ମୁଁ ତମ ବାପା ମାଙ୍କ ପାଖରୁ ଛୋଟ ବେଳଠୁ ତମକୁ ଆଣିଛି, ଆଉ ତମକୁ ଟିକେ ଶାନ୍ତିରେ ରଖିମି ନାଇଁ ନା? ଆଉ ତମକୁ ତ ଭଲ ପାଏ, ତମ ମୋ ଜୀବନ, ତମେ ମୋ କଲିଜା, ମୋ ଗୋଡ଼, ତମେ ମୋ ବା ନା ବା, ତମେ ମୋ ବାହୁର ବଳ। ଆଉ ମୁଁ ସେଥିଲାଗି ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। I love you Dhan. Love you two Nana. ଧନ, ତମେ ଜାଣିଛ ଆଜି ମୁଁ ମରୁ ମରୁକା ବଞ୍ଚିଗଲି। ଧନ, କ'ଣ ହେଲା କି ତୁମର ଆଜି? ଆଜି ତମ ବାପା ଆଉ ମୋ ପୁଅ ଆଜି ମତେ ଖିଦିଥିଲେ ଆଜି। ଆଉ କ'ଣ ପାଇଁ ଧନ? ସେ କହୁଥିଲେ ଏ ହିଷ୍ଟ୍ରିଆ ବୁଢ଼ାଟା ସେ ଝିଅଟା ସାଙ୍ଗରେ କ'ଣ କରୁଥିବ, ଆଉ ସେ ସାପ ନାଳ ପାଖରେ ମତେ ଆଜି ମାରି ଦେଇଥାନ୍ତେ। ଆଜି ମୁଁ ଯେମିତି ହେଲେ ଲୁଞ୍ଜୁ ବାନ୍ଧିକି ଦୌଡ଼ିକି ପଳେଇ ଆଇଲି। ଆମେ ଯେମିତି ବଞ୍ଚିନି କି ମନୁ, ତାଙ୍କର କ'ଣ ହେଲା କି ଧନ, ସେମାନେ ଆମକୁ ଏମିତି କହୁଛନ୍ତି? ମୁଁ ତମକୁ କେବେ କହିଛି କି ଯେ ବୁଢ଼ା, ତୁମେ ବୁଢ଼ା ବୋଲିକା? ଆରେ ତମେ ମତେ କ'ଣ କହିନ? ତମେ ମତେ କିଛି କହିନ, ସେମାନେ କହୁଥିଲେ ନା। ଆରେ ସେମାନେ କହିନ, ଆମର କ'ଣ ଅଛି ଧନ? ପ୍ରେମ ଦେଖେନି ଜାତି ଧର୍ମ, ପ୍ରେମ ଦେଖେନି ବୁଢ଼ା ଟୋକା, ପ୍ରେମ ଦେଖେନି ଟଙ୍କା ପଇସା। ଧନ, ତୁମେ କେବଳ ମୋର, ମୁଁ କେବଳ ଧନ ତୁମର। I love you Dhan. ମୋ ଧନର କି ବୁଦ୍ଧି ଲୋ। ଓକେ। ଏ ଧନ, ଏ କଣ ମନ ଦୁଃଖରେ ଛିଡ଼ା ହେଇଛ? କଣ ମଜା ଆସିଲା ନାଇଁ କି? ନା ଧନ, ମଜା ତ ଆସିଲା ଧନ, କିନ୍ତୁ ବାହା ହେବା ପୂର୍ବରୁ ଏ କାମ କରିବା ଧନ ବହୁତ ପାପ ଧନ। ଆଉ ମୁଁ ତମ କଣ ବାହା ହେବିନି? ଧନ, କେବେ ବାହା ହବ ଜଲ୍ଦି ଟିକେ କହୁନ। ଆଉ କେତେ ଦିନ ତୁମେ ଏମିତି ଗଡ଼େଇ ଗଡ଼େଇ ଯିବ ଡେଟ୍? ଧନ, ତମେ ମତେ କଣ ନ ବାହାହେଲେ ଆଉ ଏଇ ବୁଢା ବୟସରେ ଆଉ କୋଉ ଟୋକି ମତେ କଣ ବାହା ହବ? ତମେ ବାହା ହବ ନା, ଆମେ ଖୁବ୍ ଶୀଘ୍ର ବାହା ହେଇଯିବା। ଧନ, ଖୁବ୍ ଶୀଘ୍ର ମାନେ କେତେ ଦିନ ଲେଟ୍ କରିବି ଧନ? ଏଇ ଶ୍ରାବଣ ମାସଟା ସରୁ ଧନ, ଆସନ୍ତା ମଗୁସୁର ମାସରେ ତମ ମଥାରେ ଦେବି ସିନ୍ଦୁର, ତମ ବେକକୁ ଦେବି ହାର, ତମ ହାତକୁ ଦେବି ଚୁଡ଼ି ଆଉ ତମ ଅଣ୍ଟା। ଧନ, ଥାଉ ଥାଉ, ଆଉ କୁହନି ଧନ, ତଳକୁ ଆଉ ଯାଅନି ଏତେ, ସେତିକିରେ ରୁହ। ଧନ, ତୁମେ ଏଇ କାମ କରିଦେଲା ବେଳେ ମୋତେ ବହୁତ ମନ ଦୁଃଖ ଲାଗୁଛି। ମୋତେ ବାହା ହବ ଏଇ କାମ କଲା ବେଳେ ବହୁତ ଡର ଲାଗୁଛି। ତୁମେ ଗଲା ଥର ସେ କାମ କରିଦେଇଥିଲ ଯେ ମୁଁ ବାନ୍ତି କରି ପକେଇଥିଲି। ମୋତେ ବହୁତ ଡର ଲାଗୁଛି, ଆଗକୁ କ'ଣ ହେଇଯିବ କରିବ। ଧନ, ମୁଁ ତମକୁ ଦେଖି ସମ୍ଭାଳି ହେଇପାରିଲିନି। ସମ୍ଭାଳି ହେଇପାରୁନି ଯଦି ଧନ, ମୋତେ ବାହା ହେଇ ପଡ଼। ଅବୁଝା ହନ ଧନ, ମୁଁ ତତେ ବାହା ହେବି କି ପୁଣି ବାହା ହେବି, ମୁଁ ତତେ ବାହା ହେବି। ଯୋଉ ପରିସ୍ଥିତି ଚାଲିଛି ଆମ ଘରେ, ମୋ ବୋହୂ, ମୋ ପୁଅ, ଗାଁ ସାରା ଲୋକ ସବୁ ଖୋଜୁଛନ୍ତି ସେ ହିଷ୍ଟ୍ରିଆ ବୁଢ଼ାଟା ସେ ଝିଅଟାକୁ ନେଇକି କୁଆଡ଼େ ଯାଇଛି, କ'ଣ କରୁଛି। ମୁଁ କିଛି ବୁଝିପାରୁନି କ'ଣ କରିବି। ନା ନା, ଏହି ଦିନ କହୁଛି ଏଇ ବୟସରେ ବାହା ହେଇ ପଡ଼। ଆଉ ତାହେଲେ କ୍ଷେତ୍ର ବାହା ନା କ'ଣଟେ ଥିବ? ଆଉ ତୁମକୁ ସେମାନେ ଆସିବେ, ଖୋଜି ଖୋଜି ମାରିଦେବେ, ତୁମେ ପଳେଇବ, ଆଉ ମୁଁ ପୁଣି କାହା ବିନା ବଞ୍ଚିବି? ଭରା ଯୌବନଟାକୁ ତୁମେ ଗୋଳିଆ କରିଦେଇଛ। ଆଉ କ'ଣଟାରେ ମାଛ ରହିବେ? ଧନ, ମାଛ ରହିବେନି କାହିଁକି? ଆମେ ଚାରା ପକେଇକି ନାଠି ପକେଇମି ମୁଁ, ମାଛ ରହିବେନି। ଭଲ ଲାଗିଲା, ଧଁସ ହଉଛି। ଆରେ କ'ଣ ହେଇଛି କହୁନୁ, କ'ଣ ହେଲା? ମୁଁ ଶୁଣିବିନି। ଜାଣିଛୁ, ତୋ ବାପା ପଞ୍ଚୁବୋଲି ସ୍କୁଲ କ'ଣ ବାପା? କ'ଣ ବାପା କିଏ? ପଞ୍ଚୁବୋଲି ସ୍କୁଲରେ ହଁ ଝିଅକୁ ନେଇକି ରଖିଛି। ସେ ଝିଅଟା ରହିଛି ପଞ୍ଚୁବୋଲି ସ୍କୁଲରେ? ହେଁ ସାର୍, ସେଇ ଲୋକ ଝିଅ ପାଇଁ ସାର୍ ମୁଁ ହେଦିନଠୁ ଖୋଜୁଛି, ପାଉନି। ଆରେ ଆରେ ଆରେ, ସତ କହୁ ତ ତୁ? ହେଁ, ମାଉସୀ ଘରକୁ ଯାଇଥିଲି, ଦେଖିକି ଆସିଲି। ସାର୍, ଗୋଟେ ଝିଅଟା ନେଇକି ପଳେଇଲା ସାର୍ ବୁଢ଼ା ବୟସରେ। ସାର୍, ମୋତେ ଗୋଟେ ଖରାପ ଲାଗୁଛି ସାର୍। ଗାଁ ସାରା ଲୋକ ଟୁପୁଟାରୁ ଗୋଟେ ସାର୍ ବୁଢ଼ା ଝିଅ ନେଇକି ପଳେଇଛି ସାର୍। ବୁଢ଼ାଟା ହେଲେ ମରିଯାଆନ୍ତା। କ'ଣ କରିବୁ ସାର୍? କୁଆଡ଼େ ଗଲା? ହେଇତ ସାର୍ ପଞ୍ଚୁବୁଲି ସ୍କୁଲରେ ଅଛି ବୋଲି କହୁଥିଲେ। ଏଇ ତ ଆଉ। ଆରେ ପୁଅ ତୁ? ହଁ ମୁଁ। ତମେ ଭାବୁଥିଲ ମୁଁ ଜାଣିପାରିବିନି? ତମକୁ ତମେ କହିବାକୁ ଖରାପ ଲାଗୁଛି। ଆରେ ଲୋକ ସବୁବେଳେ ଟୁପୁଟାପୁର ହେଉଛନ୍ତି ଯେ ତୋ ବାପା ଯାଇକି ପଞ୍ଚୁପଲ୍ଲୀ ସ୍କୁଲରେ ଗୋଟେ ଝିଅ ଧରିକି ଅଛି ବୋଲି। ଆରେ ମୁଁ ଆଜି ସକାଳେ ଶୁଣିବାକୁ ପାଇଲି, ସେଇଟା ଦେଖିବାକୁ ଆସିଲି। ମୁଁ ଭାବିଥିଲି ଜାଣିପାରିବିନି। ତୁ ଏକା ଏକା ମନେ ମନେ ଗୁଡ଼ ଖାଉଛୁ ଆଉ ବିଲେ ଯେମିତି ଆଖି ମୁଜି କ୍ଷୀର ପିଏ। ଆଉ ମୁଁ ତ ବାପା ପଞ୍ଚୁପଲ୍ଲୀ ସ୍କୁଲରେ ଝିଅ ଧରିକି ଅଛି, ମତେ ଗୋଟେ ଖରାପ ଲାଗେ ସେଇ ବୁଢ଼ା ବୟସ ସେ। ମୁଁ କ'ଣଟା ଭୁଲ କଲି ତୁ କହ? ଏଇ ବୟସରେ ତୋତେ ମୁଁ କହିଲି ବାହାଘର କରିବା ପାଇଁ, ତୁ ବାହାଘର କଲୁନି। ଆଉ ଏଇ ବୟସରେ ମୋ ସୁଖ ଦୁଃଖ ବୁଝିବ କିଏ? ମତେ ଖାଇତେ ଦବ କିଏ? ପିଇତେ ଦବ କିଏ? ଆରେ ଟୋକଳା, ତୁ କୋଉ ସାରେ ବୁଢ଼ା ସହିତ ଆସିଲୁ? ମୁଁ ଜାଣି ଖରାପ ଲାଗୁନି? ତୁ ଏଇ ବୁଢ଼ା ସହିତ ଆସୁଛୁ ଆସୁଛୁ ତୁ? ତୁ ଯାହା କହିବାର ଅଛି ମତେ କହ, ସେ ତ ମା ହବ। ମା ନା ବାଳ ହବ ସେ। ତୁ ତା ବୁଢ଼ା କାଳ ଗୋଟେ ଝିଅ ଧରିକି ପଳେଇଲେ, ମା ହବ ସା ମୋ ଝିଅ ବୟସର ଝିଅଟା ଆଉ। ଇଏ କିଏ? ଏମିତି କାହିଁ କହୁଛନ୍ତି? ଆରେ ସିଏ ମୋ ପୁଅ। ପଳେଇବା ଆଉ। ଏ ଲୋକ ମୁଣ୍ଡା ଦିଅ ନା ବାପା, ଆଉ ଲୋକ ମୁଣ୍ଡା ଦିଅ ନା। ଏ ବାଳ ଛାଡ଼, ତୁ ମୋତେ ବାପା କହିବାର ଅଧିକାର ହରେଇ ସାରିଛୁ। ଆଉ ତୁ ଯଦି ମୋ ଭଲ ଚାହୁଁଛୁ ତାହେଲେ ପଳା, ଏଇ ଗାଁ ଛାଡ଼ିକି ପଳା। ହଁ, ମୋ ପୁଅ ହଉ କି ସଂସାରର ଯିଏ ହଉ, ମୋତେ ଯିଏ ଯାହା କହିଲେ ବି ମୁଁ ତମକୁ ଛାଡ଼ି ପାରିବିନି। ଆଉ ଆସନ୍ତା ଫଗୁଣ ମାସରେ ଆମେ ବାହା ହେଇଯିବା। ଧନ, କ'ଣ ସତ କହୁଛ? Yes, of course. ହଉ ତାହେଲେ ଧନ, ମୁଁ ରାଜି।